ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଶ୍ରୀମନ୍ଦିର ପ୍ରସିଦ୍ଧ ଅଦା ହେଙ୍ଗୁ ଖେଚୁଡ଼ି ବା ମୁଗ କାନିକା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏ ରେସିପି ପାଇଁ ମୁଁ ନେଇଛି ଅଳ୍ପ କିଛି ଗୋଲମରିଚ, କଟା ହେଇଥିବା ଅଦା, 3ଟି କଟା ହେଇଥିବା କଞ୍ଚା ଲଙ୍କା, ଜିରା, ତେଜପତ୍ର, ଆଗରୁ ଭେଦା ଯାଇଥିବା ମୁଗ ଆଉ 500 ଗ୍ରାମ ଚାଉଳ। ପ୍ରଥମେ କଡ଼େଇ ବସେଇବେ, ସେଥିରେ 2 ଚାମଚ ଦେଶୀ ଗୁଆ ଘିଅ ଦେବେ। ଗୁଆ ଘିଅ ଦେବା ଦ୍ୱାରା ଖେଚୁଡ଼ିର ବହୁତ ବାସ୍ନା ଆସିଥାଏ। ଗୁଆ ଘିଅ ତାତିବା ପରେ ସେଥିରେ 1 ଚାମଚ ଜିରା, ଜିରା କିଛି ସମୟ ଭାଜି ହେଇଗଲା ପରେ ତାପରେ 2ଟି ତେଜପତ୍ର, ତାପରେ ଅଳ୍ପ କିଛି ଗୋଲମରିଚ, 7ଟାରୁ 8ଟା ଗୋଲମରିଚ ପକାଇଦେବେ। ତାପରେ ତାକୁ ଟିକେ ଭାଜିଦେବେ। ସେସବୁ ଭଲରେ ଭାଜି ହେଇଗଲା ତାପରେ କଟା ହେଇଥିବା ଅଦା ପକାଇବେ। ଅଦା ପକାଇ ସାରିଲା ପରେ 3ଟି ଚିରା ହେଇଥିବା କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଭାଜିଦେବେ। ସବୁକୁ ଭଲ ଭାବେ ଭାଜିଲା ପରେ ଚାଉଳକୁ ଯେଉଁ ଧୋଇକି ରଖିଥିବେ ତାକୁ ତା ଦେହରେ ପକାଇଦେବେ। ଚାଉଳ ପକାଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଭାଜିଦେବେ। ଚାଉଳ ଭାଜି ହେଇସାରିଲା ପରେ ତା ଦେହରେ ଭେଦା ଯାଇଥିବା ମୁଗ ପକାଇବେ। ମୁଗ ପକାଇକି ତାକୁ ମଧ୍ୟ ଭାଜିବେ। ଏଠି ମୁଁ ମୁଗ 100 ଗ୍ରାମ ନେଇଛି। ମୁଗ ଭାଜି ହେଲା ପରେ ତା ଦେହରେ ମୁଁ ପାଣି ଦେଇଛି। ପାଣି ଆପଣମାନେ ନିଜର ଚାଉଳ ଆଉ ମୁଗର ପରିମାଣ ଦେଖି ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତା ଦେହରେ ଲୁଣ ପକାଇବେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ପକାଇଛି। ତାପରେ ତାକୁ ଘୋଡ଼େଇ ଦେବେ। ଏବେ ଆପଣମାନେ ଦେଖୁଥିବେ ଚାଉଳ ହେଇ ଆସିଲାଣି। ସେଥିରେ ମୁଁ 1 ଚାମଚ ହେଙ୍ଗୁ ଦେଇଛି। ହେଙ୍ଗୁ ପକାଇ ସାରିଲା ପରେ 1 ଫାଳ ନଡ଼ିଆ ମଧ୍ୟ ଦେଇଛି। ସେ ସବୁକୁ ଭଲରେ ନଡ଼ିଆ ଦେଇ ଗୋଳେଇଲା ସାରିଲା ପରେ ପରେ ଆଉ ଗୋଟେ ଜାଗାରେ ଗୋଟେ କଢ଼େଇ ବସେଇବେ। ତାପରେ ଛୁଙ୍କ ଦେବା ପାଇଁ ମୁଁ ଏଠି 1ରୁ 1.5 ଚାମଚ ଗୁଆ ଘିଅ ନେଇଛି, ଦେଶୀ ଗୁଆ ଘିଅ। ତାପରେ ସେଥିରେ ଚିରା ହେଇଥିବା ଅଦା, କଞ୍ଚା ଲଙ୍କା 1 ପକେଇଛି। ଆଗରୁ 3ଟା ପକେଇଛି, ରାଗ ହେଇଯିବ ସେଥିପାଇଁ 1 ପକେଇଛି। ତାପରେ ଅଧ ଚାମଚ ହେଙ୍ଗୁ ପକେଇଛି। ହେଙ୍ଗୁ ପକେଇ ସାରିଲା ପରେ ଏଇଟା ଭଲ ଭାବେ ଗୋଳେଇକି ସେ ଛୁଙ୍କଟାକୁ ମୁଗ ଖେଚୁଡ଼ିରେ ପକେଇଦେବେ। ଏବେ ତାକୁ ଭଲ ଭାବେ ଗୋଳେଇ ଗୋଟେ ଜାଗାରେ କାଢ଼ିଦେବେ। ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଶ୍ରୀମନ୍ଦିର ପ୍ରସିଦ୍ଧ ଅଦା ମୁଗ ଖେଚୁଡ଼ି ବା ମୁଗ କାନିକା।